ସେଇଥିରେ ଆପଣମାନଙ୍କୁ ପଇସା ଦେଇପାରିବେ। ପଇସା ବାହାରକୁ ଖର୍ଚ୍ଚ କରନ୍ତନି। ଖର୍ଚ୍ଚ ଉପରେ ପଡ଼ିଲେ ଆଖି ଉପରେ ପଡ଼ିଯାଉଛି। ଦୁଇ ସାଇଡରେ ଦୁଇଟି ଘଣ୍ଟ ଥୁଆ ହେଇଛି, ସେଇଥିରେ ଆପଣ ଦେଇପାରିବେ। ପଇସା ଫିଙ୍ଗନ୍ତୁ ନାହିଁ। ଆଉ ସବୁ କଷିକି ଆଣିଛ ତ? ନାକ କାଟିଲି, ଆଖି କାଟିଲି, ଅଗ୍ନିରେ ଭାଗ ଦେଲି। ଏବେ ହିନ୍ଦୁ ହାତରେ ତାଳି ଅଛି। ଯଦି କିଛି ଭୁଲ କରିବ କରିବେ। ଅଗ୍ନିରେ ଭାଗ ଦେବା। ସେଇଟା ଟିକେ ଅଗ୍ନି ସମୟ କରୁଛି। गाड़ी